ଏବେ କଣ କରୋନାର ସବୁ ପରିସ୍ଥିତି ଠିକ ହେଇଗଲାଣି କି ସେଟା କାଟି ଦେଲେ ଆମର ପାଞ୍ଚ କିଲୋ ଚାଉଳ ଯେହେତୁ ଗୋଟେ ଦିଆଯାଉଛି ଏବେ ଆଉ ଗୋଟେ ପାଞ୍ଚ କିଲୋ ଚାଉଳ ଆପଣ କରୋନା ସମୟରେ କିନା ସେ କହିଥିଲେ ଯେ ଆମର ଲୋକମାନେ ଯେଉଁ କରୋନା ପ୍ରଭାବିତ ହେଇକି ହଇରାଣ ହେଉଛନ୍ତି ସେଟାକୁ ଲାଗୁ କଲେ ଏବେ କ'ଣ କରୋନାର ସବୁ ପରିସ୍ଥିତି ଠିକ ହେଇଗଲାଣି କି ସେଟା କାଟିଦେଲେ ସେଇଟା ମେନ୍ ହେଲା କଟିଯାଇଛି ଯେଉଁ ଖାଦ୍ୟ ଯେଉଁ ଆମର ଦେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣ ଯୋଜନା ଗୋଟେ ଦେଉଛନ୍ତି ଅନ୍ନ ଯୋଜନା ସେଟା କଟିଯାଇଛି କେଉଁଠି ଦେଉଛନ୍ତି କି ଦଶ କିଲୋ ଲୋକଙ୍କୁ ବାବଦ ମିଳିଲା ପାଞ୍ଚ କିଲୋ ମିଳୁଛି ଦଶ କିଲୋ ମିଳୁଛି କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ କେନ୍ଦ୍ର ସରକାର ଆମ ଓଡ଼ିଶାବାସୀଙ୍କର ଆମ ଗରିବମାନଙ୍କର ଅଣଦେହା କରୁଛନ୍ତି ଆମ ଗରିବମାନଙ୍କର ଯେଉଁ କଥାକୁ ବୁଝିବାକୁ ସେ ଖିଲାପ କରୁଛି ସେଥିପାଇଁ ଆଜି ମୁଁ ଗୋଟେ ଗାଁର ସରପଞ୍ଚ ହୁଏତ ସରପଞ୍ଚ ଯେହେତୁ ହେଇଛି ଗୋଟେ ଲୋକ ମୋ ପାଖକୁ ଆସୁଛି ନାଇଁ ମ୍ୟାଡ଼ାମ୍ ଆପଣଙ୍କର ପାଞ୍ଚ କିଲୋ ଚାଉଳ ଆମକୁ ପାଉନି ଆମର ଆଉ ପାଞ୍ଚ କିଲୋ ଆମକୁ ଦିଆଯାଉ ଲୋକ ଯଦି ପ୍ରତିବାଦ କରୁଛି ଖାଇବା ପାଇଁ ଭିକ ମାଗିଲା ଭଳିଆ କରୁଛି ତାହେଲେ ସେଇଟାକୁ ପ୍ରତିବାଦ କରିବା ପାଇଁ ଆମେ ନିଶ୍ଚୟ ରାଜରାସ୍ତାରୁ ସଂସଦ ଭବନ ଯିବାକୁ ଚେଷ୍ଟା କରିବୁ ନିଶ୍ଚୟ ଆରମ୍ଭ କରିବୁ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଦେଖନ୍ତୁ ଏଇଟା ଆମର ଯେଉଁ ଆସିଥିଲା ଯେଉଁ ଆମ ଲିଷ୍ଟ ଅନୁସାରେ ଆମର 14 ଲକ୍ଷ କେତେ ଟଙ୍କା କେତେ ଆସିଥିଲା ଘର ଯୋଜନା ଆମ କଥା କହୁଛି କିନ୍ତୁ ସେ କାଟିକି ଆମର 8 ଲକ୍ଷକୁ ଆମକୁ ଦେଲେ ସେଇଟା କ'ଣ ଠିକ୍ ଆମର ଯଦି 3 ବର୍ଷ ଯେଉଁ ଆମର ରଖିଥିଲେ ଷ୍ଟ୍ରାଇକ୍ କରିକି ସେଟା କ'ଣ ପାଇଁ ରଖିଲେ ଯଦି ବର୍ଷକୁ ବର୍ଷ ଦେଇଦିଅନ୍ତେ ତାହେଲେ ଲୋକମାନଙ୍କର ଗରିବର ହଟିଯାଆନ୍ତା ଆଉ ଗରିବ ମୁଣ୍ଡ ଛାତଟା ରୁହନ୍ତା ମୁଣ୍ଡ ଉପରେ ଦାବି ରଖୁଛୁ ଆମର ଆବାସ ଯୋଜନାଟାକୁ ଆଉ ଥରେ ଯେମିତି ଫୁଲଫିଲ୍ କରାଯାଏ ସେମାନଙ୍କୁ ଦରକାର ନିହାତି ସେମାନଙ୍କୁ ଦିଆଯାଉ ଚାଉଳ ଯେଉଁ 5 କିଲୋ ଦେଉଥିଲେ ସେଟାକୁ ଆଉ ଥରେ 10 କିଲୋ ଦେଉଥିଲେ ସେଟାକୁ ଆଉ ଥରେ ଦିଆଯାଉ ନଦେଲେ ଆମେ ସଂସଦ ପର୍ଯ୍ୟନ୍ତରୁ ସଂସଦ ପର୍ଯ୍ୟନ୍ତ ଲଢ଼ିବାକୁ ଆନ୍ଦୋଳନ କରିବାକୁ ପଛଘୁଞ୍ଚା ଦେବୁ ନାହିଁ କୋଭିଡ୍ ସମୟରେ ଲୋକମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବାରୁ ତାଙ୍କୁ ସହାୟତା କରିବା ପାଇଁ ଯେଉଁ ଯୋଜନା କରି ଅତିରିକ୍ତ 5 କେଜି ଲେଖେ ଚାଉଳ ଦିଆଯାଇଥିଲା ତାକୁ କାଟି ଦିଆଯାଇଛି ଯାହାଫଳରେ କି ଓଡ଼ିଶା ଯେହେତୁ ଏଠି ଆଦିବାସୀମାନଙ୍କର ସଂଖ୍ୟା 25 ଭାଗ ଦଳିତମାନଙ୍କର ସଂଖ୍ୟା ଅଧିକା ଅଛି ପଛୁଆ ଜାତିର ଲୋକମାନଙ୍କର ସଂଖ୍ୟା ଅଧିକା ଅଛି 40% ପାଖାପାଖି ପାର୍ବତ୍ୟ ଅଞ୍ଚଳ ଅଛି ତେଣୁ ଲୋକମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଲୋକମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଭଲରେ ଖାଇବା ଏବଂ ତାଙ୍କର ଜୀବନଧାରଣ ମାନର ଉନ୍ନତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଥିଲା ତାକୁ କାଟିଦେବା ଫଳରେ ଏଇଟା ବହୁତ କ୍ଷତିଗ୍ରସ୍ତ ହେବେ ଏବଂ ତା ବାଦେ ଆପଣଙ୍କର ଧାନ ଯେତିକି ଉତ୍ପାଦନ ହେଉଛି ଚାଉଳ ଯେତିକି ଉତ୍ପାଦନ ହେଉଛି ୟାକୁ ଦେବା ଫଳରେ ମଧ୍ୟ ଚାଉଳ ବେଶୀ ଆପଣ ଧାନ ଏବଂ ଚାଉଳ ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଥିଲା ସେଥିରେ ମଧ୍ୟ ବାଧାପ୍ରାପ୍ତ ହୋଇଛି ତେଣୁ ସମସ୍ତ କଥାକୁ ନେଇ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ ମହିଳାମାନଙ୍କ ଉପରେ ଯାହା ପ୍ରଭାବ ତ ପଡ଼ିବ ବର୍ତ୍ତମାନ ଗରିବମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ କାହିଁକି ଯେହେତୁ 10 କିଲୋ ଚାଉଳ କରିଥିଲେ ସେହେତୁ 5 କିଲୋ ଚାଉଳ କରିଦେଇଥିଲେ ଗରିବ ଗୋଟେ ମାଆ ତା ଛୁଆକୁ ସାଧାରଣ 5 କିଲୋ ଚାଉଳ ମାସକୁ ସେ ଖାଇବାକୁ ଦେଇପାରିବ କି ଦେଇପାରିବନି କିନ୍ତୁ ସେ ପାଣି ପିଇକି ଭାତ ମୁଠାଟେ ଖାଇ ପାଣି ପିଆଇକି ତା ପିଲାକୁ ଛୁଆକୁ ରଖୁଛି କେନ୍ଦ୍ର ସରକାର କ'ଣ ପାଇଁ ଏମିତି କରୁଛନ୍ତି କେନ୍ଦ୍ର ସରକାର ଯଦି କରୁଛନ୍ତି ରାଜମୁକୁଟ ବସିକି ପିନ୍ଧିକି କ'ଣ ବାହା ବାହା ପଦ ନେଉଛନ୍ତି କିନ୍ତୁ ଗରିବର ଦୁଃଖ ଯଦି ନ ଜାଣୁଛନ୍ତି ବାହା ବାହା ପଦ କାହିଁକି ନେଉଛନ୍ତି ସରକାର ରାଜ୍ୟ କେନ୍ଦ୍ର ସରକାର ରାଜ୍ୟ ଛାଡ଼ି ଦିଅନ୍ତୁ ଗ୍ୟାସ୍ ଦର ତ କହିଲେ ନ ସରେ ଗ୍ୟାସ୍ ଦର ଗରିବ ଲୋକଟେ ଆଜି ସାଧାରଣ ଗ୍ୟାସ୍ ବନ୍ଦ କରିକି କାଠ ପତର ଜାଳିକି ସେ ରୋଷେଇ କରୁଛି ଗ୍ୟାସ୍ କାହିଁ କରିଥିଲେ ମୋଦୀ ସରକାର ଗ୍ୟାସ୍ ମୋଦୀ ସରକାର କରିଥିଲେ କ'ଣ ଏଇ ଗରିବମାନଙ୍କ ପାଇଁ ଡହକ ବିକଳ ଦେଖିବା ପାଇଁ ଆମେ ଯାହା ଦାବି ରଖୁଛୁ ଯଦି ଆମ ଦାବି ପୂରଣ ନ ହେବ ରାସ୍ତାରେ ନିଆଁ ଜଳିବ ଚାଉଳ ପାଇଁ ଗ୍ୟାସ୍ ପାଇଁ ସବୁଥିପାଇଁ